ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର କେତୋଟି ନାମ ଅଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଶ୍ରୀକ୍ଷେତ୍ରର କେତୋଟି ନାମ ଅଛି? ଶ୍ରୀକ୍ଷେତ୍ର ପୁରୀ ଧାମକୁ ବିଭିନ୍ନ ନାମରେ କଢ଼ାଯାଏ। ଭକ୍ତ ନାମ ଗୁଡ଼ିକ ଉଚ୍ଚାରଣ କଲେ ମନୁଷ୍ୟ ପବିତ୍ରତା ଲାଭ କରିଥାଏ। ସ୍ଥାନର ମାଟି, ବାଲି, ପାଣି, ପବନ ସ୍ପର୍ଶରେ ଆସିଲେ ମନୁଷ୍ୟ ପୁଣ୍ୟ ଲାଭ କରେ। ମନୁଷ୍ୟ ପୁଣ୍ୟ ଲାଭ କରେ, ତାହା ଅବର୍ଣ୍ଣନୀୟ, ତାହା ବର୍ଣ୍ଣନା କରିପାରିବା ନାହିଁ। ତ ପ୍ରଥମଟି ହେଉଛି ଉଚ୍ଚିଷ୍ଟ କ୍ଷେତ୍ର, ଦ୍ୱିତୀୟଟି ହେଉଛି ଉଡ୍ଡୀନୀୟ ପୀଠ, ତୃତୀୟଟି ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଚତୁର୍ଥଟି ହେଉଛି ଦାମନିକ କ୍ଷେତ୍ର, ପଞ୍ଚମଟି ହେଉଛି କୁଶସ୍ଥଳୀ, ଷଷ୍ଠଟି ହେଉଛି ଶଙ୍ଖକ୍ଷେତ୍ର, ସପ୍ତମଟି ହେଉଛି ନୀଳାଦ୍ରି ଓ ଅଷ୍ଟମଟି ହେଉଛି ଶ୍ରୀକ୍ଷେତ୍ର, ନବମଟି ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ଦଶମଟି ହେଉଛି ପୁରୀ, ଏକାଦଶଟି ହେଉଛି ଜଗନ୍ନାଥ ଧାମ। ତ ଦର୍ଶକ ବନ୍ଧୁ, ଇଏ ତ ରହିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେତୋଟି ଶ୍ରୀକ୍ଷେତ୍ରର ନାମ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।